କରୋନା ଭାଇରସ ଯାହାର କୌଣସି ଔଷଧ ନାହିଁ, ଯାହାର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ଠିକରେ ବାହାରି ନାହିଁ, ଏଇ କଥା ଶୁଣିଲା ବେଳକୁ ବହୁତ ଭୟ ଲାଗୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ କରୋନା ଭାଇରସକୁ ନିଜଠୁ ଦୂରରେ ରଖିବା ପାଇଁ ଆପଣଙ୍କୁ ଖାଲି ଅଳ୍ପ କିଛିଟା ସଚେତନତା ଦରକାର। ବହୁତ ସହଜରେ ଆପଣ କରୋନା ଭାଇରସକୁ ନିଜଠୁ ଦୂରରେ ରଖିପାରିବେ। ତ ବର୍ତ୍ତମାନ ଆମେ ଯେତିକି ନିଜକୁ ଆଇସୋଲେଟ୍ କରି ରଖିବା, ଯେତିକି ବାହାରକୁ ଯିବାକୁ କିମ୍ବା ପବ୍ଲିକ ପ୍ଲେସ୍କୁ ଆଭଏଡ଼ କରିବା ସେତିକି ଆମ ପାଇଁ ଭଲ। ତ ମୁଁ ସେଇଟା ବର୍ତ୍ତମାନ ଫଲୋ କରୁଛି, ଆଉ ତା ସହିତ ମୁଁ ଯାହା ବି ମୋର ସ୍କ୍ରିପ୍ଟ ଡିସ୍କସନ୍ ହେଲା କି ଯାହା ବି ମିଟିଂ ଯାହା ଆଗରୁ ଆମେ ଫିଜିକାଲି କରୁଥିଲୁ, ବର୍ତ୍ତମାନ ସେଇଟା ଆମେ ଡିଜିଟାଲି କରୁଛୁ। ମାନେ ଭିଡ଼ିଓ କଲ୍ ମାଧ୍ୟମରେ ହଉ କିମ୍ବା ଫୋନ୍ କଲ୍ରେ ହଉ, ପାଖକୁ କାହାର ନ ଯାଇକି ଆମେ ଫୋନ୍ କଲ୍ ମାଧ୍ୟମରେ ସେସବୁ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ତା ସହିତ ପ୍ରତ୍ୟେକ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଗ୍ୟାପ୍ରେ ଖାଇବା ପୂର୍ବରୁ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ମୋ ହାତକୁ ସାବୁନରେ ଧୋଉଛି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏଇଭଳି ଜିନିଷଟା ଫଲୋ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଯାହା ଯାହା ଆଡ଼ଭାଇଜରୀ ଜାରି କରାଯାଇଛି ତାକୁ ଆପଣମାନେ ଫଲୋ କରନ୍ତୁ। ଆଶା କରିବି ଯେ ଆମେମାନେ ସମସ୍ତେ ଯଦି ଟିକେ ସଚେତନ ହେବା ତାହେଲେ ଏଇ କରୋନା ଭାଇରସକୁ ଆମେ ଘର ପର୍ଯ୍ୟନ୍ତ ଆସିବାକୁ ଦେବାନି। ଆମେ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖିଛୁ, କିନ୍ତୁ କେବେ ଆମେ ହାର ମାନିନୁ, କେବେ କୌଣସି ବିପର୍ଯ୍ୟୟ ଆମକୁ ଆମର ମନୋବଳକୁ ଭାଙ୍ଗିନି। ଏଥର ମଧ୍ୟ ଏଇଟାକୁ ଆମେ ବହୁତ ଦୃଢ଼ତାର ସହିତ ସାମ୍ନା କରିବା। କରୋନା ଭାଇରସ ନୁହେଁ, ଆମେ ଜିତିବା। ନମସ୍କାର, ମୁଁ ପ୍ରକୃତି ମିଶ୍ର। COVID-19 କରୋନା ଭାଇରସ ବର୍ତ୍ତମାନ ସମସ୍ତଙ୍କ ବହୁତ ଭୟଭୀତ କରିଛି ଆଉ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଏଥିପାଇଁକି ଆପଣମାନଙ୍କୁ ସମସ୍ତଙ୍କୁ ଏୟା ରିକ୍ୱେଷ୍ଟ ରହିବ, ଏଇ ଭାଇରସଟା ଆମ ପାଇଁ ବହୁତ କ୍ରୁସିଆଲ ସିଚୁଏସନ୍ ନେଇକି ଆସିଛି। ତ 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ କରିକି ରଖନ୍ତୁ। ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ଅଛନ୍ତି ଘରେ କି ଛୁଆ ପିଲାମାନେ ଅଛନ୍ତି ସେମାନଙ୍କର ଟଚ୍ରେ ଆସନ୍ତୁ ନାହିଁ। ଭଲ ଖାଦ୍ୟ ଖାଆନ୍ତୁ, ହାତ ଧୁଅନ୍ତୁ, ଆଉ ସମସ୍ତେ ମିଶିକି ଯଦି ଆମେ ଏଇ ଚେଷ୍ଟା କରିବା ତାହେଲେ ଆମେ ଡେଫିନେଟ୍ଲି କରୋନା ଭାଇରସ COVID-19କୁ ଦୂରରେ ରଖିପାରିବା ଆଉ ସମସ୍ତେ ବହୁତ ସୁସ୍ଥ ହୋଇକି ରହିପାରିବା। କରୋନା କରୋନା କରୋନା, ଏବେ ସବୁଆଡ଼େ ଖାଲି କରୋନା, ତେବେ ଏଥିପାଇଁ ଭୟ କରିବାର କିଛି ନାହିଁ। ବାରମ୍ବାର ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ, ଆଖି ନାକ ଆଉ ମୁହଁକୁ ଛୁଅନ୍ତୁ ନାହିଁ, ଆଉ କରୋନାଠୁ ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା ଆଉ କରୋନାକୁ ଜିମିବା। ଟିକେ ସତର୍କତା, କରୋନାଠୁ ଦୂରତା। ମୋର ଅନୁରୋଧ କି ସମସ୍ତେ ନିଜ ଘରେ ରୁହନ୍ତୁ, କେବଳ ଜରୁରୀ କାମ ଥିଲେ ହିଁ ଘରୁ ବାହାରନ୍ତୁ। ନିଜ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କରନ୍ତୁ। କରୋନାରୁ ଡରନ୍ତୁ ନାହିଁ, ସତର୍କତା ସହିତ କାମ କରନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଘରେ ରୁହନ୍ତୁ, ଘରେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆକୁ ଏତେ ହାଲକାରେ ନିଅନ୍ତୁନି। କରୋନା ଭାଇରସ କରୋନା ଭାଇରସକୁ ସ୍ଥଗିତ ରଖିବା ପାଇଁ ଆମକୁ ଯେଉଁ କାମ ସରକାର କହୁଛନ୍ତି ସେମିତି ଆମକୁ କରିବାକୁ ପଡ଼ିବ। କରୋନା ଭାଇରସ ନ ହେବାର ସବୁଠାରୁ ବେଷ୍ଟ ଆଣ୍ଟିଭାଇରସ୍ ହେଉଛନ୍ତି ଆପଣ ନିଜେ, ଆପଣ ନିଜେ ହିଁ ହେଉଛନ୍ତି ତାର ଆଣ୍ଟିଭାଇରସ୍। ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ, ସେ ଟିକେ ସଚେତନ ଆପଣଙ୍କୁ କରୋନା ଭାଇରସରୁ ଦୂରେଇକି ରଖିବ। କରୋନା ଭାଇରସ ତ କରୋନାଠୁ ଅଟକିବା ପାଇଁ, କରୋନାକୁ ରୋକିବା ପାଇଁ କୌଣସି ଔଷଧ ନାହିଁ, ଦେୟାର ଇଜ୍ ନୋ ମେଡ଼ିସିନ୍ ଏପର୍ଯ୍ୟନ୍ତ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏତେ ସାରା ବିଶ୍ୱବାସୀ, ସବୁ ଦେଶ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ତା'ର ଟ୍ରିଟମେଣ୍ଟ ପାଇଁ କେମିତି ଗୋଟେ ମେଡ଼ିସିନ୍ ବାହାରି ପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ତ ଏଭଳିଆ ମହାମାରୀକୁ ଅଟକାଇବା ପାଇଁ, ଏଭଳିଆ ମହାମାରୀ ତ ନୁହେଁ ଆଜ୍ଞା, ଯୁଦ୍ଧ ପରିସ୍ଥିତି ଆପଣ କହିପାରନ୍ତି, କରୋନା ଭଳିଆ ମହାମାରୀକୁ ଅଟକାଇବା ପାଇଁ କେବଳ ଗୋଟେ ହିଁ ଉପାୟ ଅଛି, ଆଉ ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆଉ ସଂଗ୍ରାମଟି ହେଉଛି ଆମକୁ ଘର ଭିତରେ ରହିବାକୁ ପଡ଼ିବ। ଦେୟାର ଇଜ୍ ଓନ୍ଲି ୱାନ୍ ଅପ୍ସନ୍ ଲେଫ୍ଟ ଫର୍ ଆସ୍, ସୋ ପ୍ଲିଜ୍ ବି କେୟାରଫୁଲ୍, ଯଦି ଏବେ ନୁହେଁ ତ କେବେ ବି ନୁହେଁ। ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆମେ ସମଗ୍ର ବିଶ୍ୱବାସୀ କରୋନା ପାଇଁ ଚିନ୍ତିତ, କିନ୍ତୁ ଏଇଟା ବି ଆମେ ସମସ୍ତେ ଜାଣିଛେ ଯେ କରୋନାର ଏବେ ଯାଏ କୌଣସି ଭ୍ୟାକ୍ସିନ୍ ବାହାରିନି ବା କୌଣସି ମେଡ଼ିସିନ୍ ବାହାରିନି। ୟାର ଏକମାତ୍ର ଉପାୟ ହେଉଛି ଆମେ ୟାକୁ ବ୍ୟାପିବାରୁ ରୋକିବା, ଏବଂ ୟାକୁ ବ୍ୟାପିବାରୁ ରୋକିବା ପାଇଁ ଆମେ ସମସ୍ତଙ୍କୁ ଆମକୁ ନିଜ ଘରେ ରହିବାକୁ ପଡ଼ିବ, ନିଜକୁ ସାନିଟାଇଜ୍ କରିବାକୁ ପଡ଼ିବ, ବାରମ୍ବାର ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। ତେଣୁ ମୁଁ ଏବଂ ମୋର ଏଣ୍ଟାୟାର ମ୍ୟୁଜିକ୍ ଫ୍ରିଟର୍ନିଟି ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବେଶକୁ ସୁରକ୍ଷିତ ରଖନ୍ତୁ, ତାହେଲେ ହିଁ କରୋନାରୁ ଆମେ ବହୁତ ଶୀଘ୍ର ମୁକ୍ତି ପାଇପାରିବା। ମଣିଷ ଜୀବନରେ ଅନେକ ମହାମାରୀ ଆସିଛି, ଆମେ ତା'ର ସାମ୍ନା କରିଛୁ ଆଉ ସଫଳ ବି ହେଇଛୁ। ଏବେ ମହାମାରୀ ରୂପରେ କରୋନା ଭାଇରସ ଆସିଛି, ଆମେ ତା'ର ମଧ୍ୟ ସାମ୍ନା କରିବା ଆଉ ଜିତିବା। ମନେ ରଖନ୍ତୁ, ପ୍ରତିକାର ଅପେକ୍ଷା ପ୍ରତିଷେଧକ ଭଲ। ଆମେ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା ଆଉ କରୋନାକୁ ଜିଣିବା। ଟିକେ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।